ବିଶେଷ କରି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମି ଜବରଦଖଲ ଉପରେ ଯେଉଁ କଥାଟି ଆସିଥିଲା ଧର୍ମଶାଳାର ବିଧାୟକ ବର୍ତ୍ତମାନର ବିଧାୟକ ସମର୍ଥକ ଦ୍ୱାରା ହେଇଥିବା ଯେଉଁ ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଡ଼ା କାହାଣୀ ଯେଉଁଥିରେ କି ଗଣମାଧ୍ୟମକୁ ମଧ୍ୟ ଭୁଲ ତଥ୍ୟ ଦେଇ ବାଟବଣା କରିଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବାକୁ କରୁଛନ୍ତି ସେ ତ ସମ୍ବାଦ ପରିବେଷଣ କରିବେ ଯାହା ଦେଖିବେ ସେ ମୁଁ ସେ ମୁଁ କିଛି ଦେଖିବାକୁ ପାଇଲି ଯେଉଁ ସୋସିଆଲ ମିଡ଼ିଆ ଦ୍ୱାରା ସେ ଆପଣମାନେ କହିଲେ ଠିକ୍ରେ ସାମ୍ବାଦିକତା କରିବେ ଠିକ୍ରେ କରିବେ ଆପଣମାନେ ନୋଟିସ୍ କରିବେ ତା ମାନେ କ'ଣ ମାନେ ଆଜ୍ଞା ଆପଣମାନେ କ'ଣ ଭୁଲ କରୁଛନ୍ତି ନା କ'ଣ ଆଜ୍ଞା ଏତେ ସନ୍ଦେହ କାହିଁ ତେଣୁ ଆଉ ଗୋଟେ ସେଟା ଗୋଟେ ରହିଲା ଆଉ ଗୋଟେ କଥା ଆଜ୍ଞା କହିଦେଉଛି ଆଜ୍ଞା ଯେଉଁଠି ଧର୍ମଶାଳାରେ ଆଜ୍ଞା ଭୂମିହୀନ ଏଠି ଜମି ପାଇପାରୁନାହାନ୍ତି ମୁଁ ଗଡ଼ମତପୁର କଥା କହୁଛି ସେଇଠି ଆଜ୍ଞା ରାଜା ପଟ୍ଟାକୁ ଆଣିକି ଷୋଳ ଷୋଳ ଏକର ଜମିକି ଆଣି ଆଜ୍ଞା ତାଙ୍କରି ଆଜ୍ଞା ଚିଲ୍ଲା ଜଣେ ଶ୍ରୀନିବାସ ଜେନା ବାଜବାଟି ପାହାଡ଼ ଖାଇକି ପରିବେଶବିତ କହୁଛି ଆଜ୍ଞା ତାକୁ ଲଗେଇକି ଛେଳି ଚାଷରେ ସବସିଡ଼ କରାଉଛନ୍ତି ଇଏ କି ପ୍ରେମ ଆଜ୍ଞା ଇଏ କି ଶାସନ ଚାଲିଥିଲା ତେଣୁ ଆଜ୍ଞା ଚୋର କ'ଣ ସାମ୍ନାସାମ୍ନି ଦେଖାହେଉଛି ଇଞ୍ଜେକ୍ସନ୍ ଲାଗିଲା ବେଳକୁ ଏଇନା ଯନ୍ତ୍ରଣା ହେଉଛି ଏକ ଦ୍ୱିତୀୟ ରହିଲା ଆଜ୍ଞା ଏଇଠି ଆଜ୍ଞା ଭୂମିହୀନ କୁମାରୀ ଚହଟା ଜାରକା ଏଇ ପଞ୍ଚାୟତ ପାଖାପାଖି ଆଜ୍ଞା ଯାଆନ୍ତୁ ଭୂମି ବୁଲାନ୍ତୁ ଆପଣ ଖାଲି ଚାରିକୋଠରେ ରୁହନ୍ତି ନାଇଁ ଏଇଠି ଆଜ୍ଞା ଲୋକ ଭୂମିହୀନ ପାଇପାରୁନାହାନ୍ତି ଆସିକି ତିରିଶ ତିରିଶ ବର୍ଷ ହୋଇଗଲା ଆଜ୍ଞା ସେଠି କୁଦ ଭିତରେ ତିନିଶହ ଏକର ଏବଂ ଚାଷୀ ସବସିଡ଼ି ଇଲେକ୍ଟ୍ରିସିଟି ଟଣା ହେଇଛି ସେଇଟା ଆପଣମାନେ ଯଦି ବୁମ୍ଟିଏ ଲଗେଇବେ ଅତି ଉତ୍ତମ ହେବ ସେ ଇଲେକ୍ଟ୍ରିସିଟି ଆସିଲା କେଉଁଠୁ ଏଇଠି ଆଜ୍ଞା ସାଧାରଣ ଜନତା ଘରକୁ ଇଲେକ୍ଟ୍ରିସିଟି ଆସିପାରୁନି ତା ଭିତରକୁ ଟ୍ରାନ୍ସଫର୍ମର କରି କେଉଁ ପଇସାରେ ଡକା ହେଇଛି ଏବଂ ସେ ମୁନ୍ସିପାଲିଟି ଯେଉଁଠୁ ବାଲିଘାଟରୁ ବାଲି ଆଣିକି ଦୀର୍ଘ ଦେଢ଼ ବର୍ଷର ମୁନ୍ସିପାଲିଟି ଚାଲୁଥିଲା ଆଜି ମୁଁ ଜାଣିବା ପାଇଲି ସେ ମୁନ୍ସିପାଲିଟି ପାଖରେ ଟଙ୍କାଟେ ନାହିଁ କାରଣ ସେମାନେ ତହସିଲଦାର ଏବଂ ଥାନା ଦ୍ୱାରା ସେଠି କଥା କଥିତ ସେଠୁ ବାଲି କିଛି ଆସୁଥିଲେ ବିକୁଥିଲେ ଟ୍ରାକ୍ଟରରେ ଘରୋଇ ଲୋକମାନଙ୍କୁ ସେ ପଇସାରେ ମୁନ୍ସିପାଲିଟି ଚାଲୁଥିଲା ଆଜ୍ଞା ତାକୁ ବି ମାରିପିଟି ସଫ୍ କରିଦେଲେ ଏଭଳିଆ ବିଷାକ୍ତ ଚୋର ତେଣୁ ତାଙ୍କୁ ଜଳାପଡ଼ା ହେବ ଏଇ ଜିନିଷ ପୁରା ସବୁ ଧରିଲା ବେଳକୁ ମୁଁ ବାରମ୍ବାର ଆଉ ଥରେ ଏଇଟା ପୁନର୍ବାର ଶେଷ ସମୟ କହୁଛି ଯେତେ ବାଡ଼େଇ ପିଟିଲେ ହେବନି ଚୋରି ଧରା ହେବ ସେ ମୋତେ ତ ଲାଗୁଛି ଖୁବ୍ ଶୀଘ୍ର ଭିତରୁ ଯିବା ଥୟ ହେଲାଣି ଚୋରି ବିଜୁ ଜନତା ଦଳ ପ୍ରଣବଳତା ଲିଙ୍କ ସୋସିଆଲ ମିଡ଼ିଆ ପୁଣି କାଢ଼ିବେ ଆଜ୍ଞା ଗୋଟେ ତ କହିଥିଲି ନିରଞ୍ଜନ ଦାସ ଗୋଟେ ତ କହିଲି ଅକ୍ଷୟ କୁମାର ନାୟକ ଆଜ୍ଞା ପ୍ରହଲ୍ଲାଦ ଲେଙ୍କା ନାଁରେ ଫାଇନ୍ ଅଛି ନା ନାହିଁ ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ମିଡ଼ିଆରେ ବାଛି ଆଜ୍ଞା ପ୍ରହଲ୍ଲାଦ ଲେଙ୍କାର ଫାଇନ୍ ଥାଇକି କାହିଁକି ସେ ବିଧାୟକ ତାଙ୍କୁ ନିଲମ୍ବିତ କାହିଁ କଲେନି କାହିଁ ଦଳରୁ ବାହାର କଲେନି ଯଦି ଚୋରିକି ତାହେଲେ ପ୍ରସାଦ ଦେଇଥିଲା କିଏ ଆଜ୍ଞା ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ନିରଞ୍ଜନ ରାଉତ ଅକ୍ଷୟ ନାୟକ ଏମାନେ ସବୁ ମାଡ଼ି ବସିଥିଲେ ଚୋରି ତାକୁ କ'ଣ ପାଇଁ ରଖିଥିଲେ ଆଜ୍ଞା ଏତେ ଯଦି ସାଧୁ ବିଧାୟକ ସେ ଥିଲେ ପୂର୍ବତନ ବିଧାୟକ କାହିଁ ରଖିଥିଲେ ତେଣୁ ଆଜ୍ଞା ବର୍ତ୍ତମାନ ରିଆସେସମେଣ୍ଟ ଚିଠି ଆସିସାରିଲାଣି ବର୍ତ୍ତମାନ ଡ୍ରୋନ୍ ସର୍ଭେ ଏଗେନ୍ ଚାଲୁଅଛି ଯେଉଁ ତତ୍ପରତାରେ ସେ ପଇସାପତ୍ର ଦେଇ ଗୁଞ୍ଜି ତାଙ୍କ ସରକାର ଯେଉଁ 17 କୋଟି ଫାଇନ୍ କରିଥିଲେ ବର୍ତ୍ତମାନ 170 ଉପରୁ କଣ୍ଟା ଲାଗୁଛି ଅଳ୍ପ ଦିନ ଅପେକ୍ଷା କରନ୍ତୁ ରିଆସେସମେଣ୍ଟ ଫାଇନ୍ 7 ଦିନ ଭିତରେ ଆଜ୍ଞା ସବୁ ଆରମ୍ଭ ହୋଇଯାଉଛି जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।